मध्यम समुद्र मुहाण आम एटा गोटे गंजाम जिला प्रसिद्ध ऋषिकुल्या मुहाण एठा प्राय प्रतिदिन लक्ष लक्ष पर्यटक आसता କିନ୍ତୁ ଆଜି କ'ଣ ହେଇଛି ନା ଗୁଡ୍ ଫ୍ରାଇଡେ ତେଣୁ ଏଠାକୁ କିଏ ଆସିନାହାନ୍ତି ଗୋଟେ ବି ଲୋକ ସବୁ 2-3 ଜଣ ଆଇଛନ୍ତି। କୁଆଡ଼େ ଆଇଛ ଭାଇ ତମେ ଏଇଠି? କୁଆଡ଼େ ଆଇଛ? ତମର ଭାଇ କୁଆଡ଼େ? ଦେଖିବା ସେ କିପରି ନଦୀ ଆସି ମିଶି ଆମର ଏ ସମୁଦ୍ରରେ। ଏଇଟା ହେଉଛି ଆମର ଋଷିକୁଲ୍ୟା ନଦୀ।